ଦେଖନ୍ତୁ କ'ଣ ମହାନଦୀରେ କ'ଣ ଏ ଜୀବ ଦେଖନ୍ତୁ ମହାନଦୀରେ। ସାପ କି କ'ଣ? ଦେଖନ୍ତୁ ମହାନଦୀର ବନ୍ୟା ପାଣିରେ ଦେଖନ୍ତୁ ସେ ଜୀବ। ମହାନଦୀ ସେତୁ ସୋନପୁର ସହର ଦେଖନ୍ତୁ, ପାଣି ବିଲକୁଲ ଅଳ୍ପ ଅଳ୍ପ ଛାଡ଼ିଛି। ଜୟ ମା ଲଙ୍କେଶ୍ୱରୀ ଦେବୀ। ଦେଖନ୍ତୁ ମହାନଦୀର ବଢି ପାଣିରେ କ'ଣ ଦେଖନ୍ତୁ ବୁଡ଼ିଗଲା। ଜୟ ମା ଲଙ୍କେଶ୍ୱରୀ। ଦେଖନ୍ତୁ କିପରି ମହାନଦୀ ଭିତରେ ଲଙ୍କେଶ୍ୱରୀ ମା ମନ୍ଦିର, ଦେଖନ୍ତୁ ଅଳ୍ପ ଟିକେ ଟିକେ କିପରି ଦିଶୁଛି ଦେଖନ୍ତୁ। ଜୟ ମା ଲଙ୍କେଶ୍ୱରୀ, ଜୟ ମା ଲଙ୍କେଶ୍ୱରୀ, ଜୟ ମା ଲଙ୍କେଶ୍ୱରୀ। ଦେଖନ୍ତୁ ଆମେ ମହାନଦୀ ପାଣିର ଅଳ୍ପ ଭିତରେ ଅଛୁ ଦେଖନ୍ତୁ। ଜୟ ମା ଲଙ୍କେଶ୍ୱରୀ। ଜୟ ମା ଲଙ୍କେଶ୍ୱରୀ ଦେବୀ। ମା ଲଙ୍କେଶ୍ୱରୀ ମନ୍ଦିର ପାଖରେ ଦେଖନ୍ତୁ କେଉଁ ଜୀବ ଖେଳୁଛି। ଜୟ ମା ଲଙ୍କେଶ୍ୱରୀ ଦେବୀ। କାଣା ଗୋଟେ ଅଛେ, ସାପ କି କାଣା ଗୋଟେ ଗୁଡ଼େ ହେଲା ଏମିତି ଦିଶୁଛି। ହଁ ହଁ ହଁ